ସତରେ କ'ଣ ଆମେ ସ୍ୱାଧୀନ ଭାରତର ନାଗରିକ, ନା ସ୍ୱାଧୀନ ନାଗରିକ ହୋଇ ବି ଆଜି ଆମେ ପରାଧୀନ? ଯୋଉ ଦେଶ ପାଇଁ ଦିନେ ଆମ ପିତୃପୁରୁଷମାନେ ଗର୍ବ କରୁଥିଲେ, ଆଜି ସେହି ଦେଶରେ ରହିବା ପାଇଁ ଆମ ଝିଅମାନଙ୍କୁ ଡର ଲାଗୁଛି। ଇଂରେଜମାନେ ଶାସନ କରିକି ସେତିକି କଷ୍ଟ ଦେଉନଥିଲେ, ଯୋଉ କଷ୍ଟ ଆଜିର ଦେହଲୋଭୀ ନର ରାକ୍ଷସମାନେ। ମୁଁ ପଚାରୁଛି, କେତେ ଦିନ ଆମ ଦେଶରେ ଏମିତି ଯୌନ ଶୋଷଣ ହୋଇ ଚାଲିବ ଆଉ ଆଇନ କାନୁନ ସବୁ ଦେଖି ବି ଚୁପ୍ ରହିବ? ଆମ ତ୍ରିରଙ୍ଗାରେ ଫୁଲ ରଖି ଉତ୍ତୋଳନ କରିଦେଲେ ଦେଶ ସ୍ୱାଧୀନତା ପାଇବନି, ଯୋଉ ଯାଏଁ ନାରୀ ସୁରକ୍ଷିତ ନାହାନ୍ତି। ପ୍ରଥମେ ନାରୀକୁ ସୁରକ୍ଷା ଦିଅ, ଯେମିତି କେହି ନାରୀକୁ ଛୁଇଁବା ଆଗରୁ 100 ଥର ଭାବିବ। ମୋର ପ୍ରଶ୍ନ ଖାଲି ମୋର କାହିଁକି, ସବୁ ମାଙ୍କ ପ୍ରଶ୍ନ। ଯୋଉଠି ନାରୀ ସୁରକ୍ଷିତ ନାହିଁ, ସେଠି 15 ଅଗଷ୍ଟର ସ୍ୱାଧୀନତା ଦିବସ ପାଳନ କାହିଁକି? ଜୟ ହିନ୍ଦୀ। ପୁଅମାନେ ସ୍ୱାଧୀନତା ଦିବସ ପାଇଁ ଦେଶ ଆଉ ଭାରତ ମାତାକୁ ସୁନ୍ଦର କଲରରେ ସଜାଇ ଷ୍ଟେଟସ୍ ଦିଅନ୍ତି, କିନ୍ତୁ ନିଜ ସ୍ତ୍ରୀକୁ କେବେ ସେତିକି ସୁନ୍ଦରରେ ସଜେଇବେନି କି ଷ୍ଟେଟସ୍ ଦେବେନି। ସ୍ତ୍ରୀକୁ ସଜେଇବା ତ ଦୂରର କଥା, ଆଜି ବି ବହୁ ସ୍ତ୍ରୀକୁ ସ୍ୱାଧୀନ ମିଳିନି। ଯେଉଁ ଦେଶରେ ସ୍ତ୍ରୀ ଆଉ ଝିଅମାନଙ୍କୁ ସ୍ୱାଧୀନ ମିଳିପାରୁନି, ସେଠି ଏ ସ୍ୱାଧୀନତା ଦିବସ କାହା ପେଇଁ?